ଧାନ ଫୁଲ ଉଡ଼େଇବା ଠାରୁ ଦାନା ପୂରଣ ହେବା ପର୍ଯ୍ୟନ୍ତ ଗନ୍ଧି ପୋକ ବା ଛଗୋଡ଼ିଆ ପୋକ ଲାଗିବାର ଆଶଙ୍କା ଥାଏ। ଦାନା ପୂରଣ ହେବା ସମୟରେ ଏହି ପୋକ ଦାନାରୁ ରସ ଶୋଷି ନିଏ, ଏହା ଫଳରେ ଦାନାଟି ଅଗାଡ଼ି ହୋଇଯାଏ। ଯଦି ପୋକ ଆକ୍ରମଣ ସମୟରେ ଦାନା ଟାଣ ହୋଇଯାଇଥାଏ ତେବେ ତାହା ରସ ଶୋଷି ନପାରି କେବଳ କଣା କରିଦିଏ, ଏହା ଫଳରେ ଦାନା ଫିକା ହୋଇ କଳା ପଡ଼ିଯାଏ ଏବଂ ଫସଲକୁ ଅନ୍ୟାନ୍ୟ ରୋଗ ଆକ୍ରମଣର ଆଶଙ୍କା ଦେଖାଦିଏ। ଧାନ ଫସଲରେ ଗନ୍ଧି ପୋକ ବା ଛଗୋଡ଼ିଆ ପୋକର ପରିଚାଳନା ପାଇଁ ଏକର ପ୍ରତି 400 ମିଲିଲିଟର କ୍ଲୋରୋପାଇରିଫସ୍ କୀଟନାଶକ, ଯାହାକି ବଜାରରେ ଟ୍ରାଇସେଲ ବା ଧନବାନ 20 ବା ଲିଥାଲ ECE ନାମରେ ମିଳୁଛି, ତାହାକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କିମ୍ବା ଆଉ ଏକ କୀଟନାଶକକୁ ମଧ୍ୟ ସମାନ ପରିମାଣ ଓ ସମାନ ଉପାୟରେ ପ୍ରୟୋଗ କରି ଏହି ପୋକ ଦମନ କରାଯାଇପାରେ, ତାହା ହେଲା ମାଲାଥିଅନ। ଏହା ବଜାରରେ ମାଲାଥିଅନ ବା କେମ୍ଥିଅନ ନାମରେ ମିଳୁଛି। ତରଳ କୀଟନାଶକ ବଦଳରେ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ କିମ୍ବା ମାଲାଥିଅନ ଗୁଣ୍ଡକୁ ମଧ୍ୟ ସମାନ ଭାବରେ ସକାଳେ ପବନ ହେଉନଥିବା ସମୟରେ ଫସଲ ଉପରେ ଡଷ୍ଟର ଦ୍ୱାରା ପ୍ରୟୋଗ କରିହେବ। ଏହିସବୁ କୀଟନାଶକକୁ ସଠିକ୍ ଉପାୟରେ ଓ ଅନୁମୋଦିତ ପରିମାଣରେ ବ୍ୟବହାର କଲେ ଧାନ ଫସଲକୁ ଅନିଷ୍ଟକାରୀ ଗନ୍ଧି ପୋକ ବା ଛଗୋଡ଼ିଆ ପୋକ ଦାଉରୁ ରକ୍ଷା କରିହେବ।